जोरदार ହେଉଛି ମିଶନ ଗଙ୍ଗା। ରୋମାନିଆ, ପୋଲାଣ୍ଡ ଓ ସ୍ଲୋଭାକିଆରୁ ଦିଲ୍ଲୀ ଆସୁଛି ସ୍ୱତନ୍ତ୍ର ବିମାନ। ଫେରିଲେ 858 ଭାରତୀୟ। ନିଜ ପିଲାଙ୍କୁ ପାଇ ଭାବ ବିହୋଳ ହେଲେ ପରିବାର। ସୁରକ୍ଷିତ ସ୍ୱଦେଶ ଫେରିଥିବାରୁ କେନ୍ଦ୍ର ସରକାରଙ୍କୁ ଦେଲେ ଧନ୍ୟବାଦ। ଦେଶ ଛାଡ଼ି ପଳାଇଛନ୍ତି ୟୁକ୍ରେନ ରାଷ୍ଟ୍ରପତି। ପୋଲାଣ୍ଡ ପଳାଇଥିବା ଦାବି କଲା ରୁଷର ମିଡିଆ। ଜେଲେନ୍ସ୍କିକୁ ମାରିବା ପାଇଁ ପୂର୍ବରୁ ତିନି ଥର ହୋଇଥିଲା ଉଦ୍ୟମ। ଅଭିଯୋଗ କରିଥିଲା ଫ୍ରାନ୍ସର ଏକ ମିଡିଆ ସଂସ୍ଥା। ବୋମା ଓ ରକେଟ୍ ମାଡ଼ରେ ଜଳୁଛି ୟୁକ୍ରେନ। ଉଭୟ ଦେଶର ସେନା ଓ ସାଧାରଣ ଲୋକଙ୍କ ହେଉଛି ମୃତ୍ୟୁ। ରୁଷିଆର କବ୍ଜାରେ ୟୁକ୍ରେନର ଚାରି ପ୍ରମୁଖ ସହର। ସବୁଆଡ଼େ ହାହାକାର ପରିବେଶ। ହତାଶ, ନିରାଶ ଓ ଆତଙ୍କ ଭିତରେ ୟୁକ୍ରେନ। ବାରାଣସୀ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ପୁଣି ଜନସଭାକୁ କରିବେ ସମ୍ବୋଧନ। ଉତ୍ତରପ୍ରଦେଶରେ ବିଜେପିର ଜୋରଦାର ପ୍ରଚାର। ମାର୍ଚ୍ଚ 7 ତାରିଖରେ ଅନ୍ତିମ ପର୍ଯ୍ୟାୟ ମତଦାନ। ଅଷ୍ଟ୍ରେଲିଆର ମହାନ କ୍ରିକେଟର ସେନ୍ ୱାନ୍ଙ୍କ ଦେହାନ୍ତ। 52 ବର୍ଷ ବୟସରେ ଥାଇଲାଣ୍ଡରେ ପରଲୋକ। କ୍ରିକେଟ ଜଗତରେ ଶୋକର ଛାୟା। ୱାନ୍ଙ୍କ ଅବଦାନକୁ ମନେ ପକାଇଲେ ସାରା ବିଶ୍ୱ। ବିନା ଡାଇଟିଂରେ କମିବ ଓଜନ। ମେଦ ବହୁଳତାରୁ ପାଇବେ ମୁକ୍ତି। ଲାପ୍ରୋସ୍କୋପିକ ଅପରେସନରେ କମୁଛି ଦେହର ଓଜନ। ସର୍ବାଧିକ 20,000 ଭିତରେ ଚିକିତ୍ସା ସୁବିଧା। ଆଗରେ ଭୁବନେଶ୍ୱର ଏମ୍ସ ହସ୍ପିଟାଲ। ଆସନ୍ତା 5 ଦିନ ଯାଏଁ ବର୍ଷିବ ଅଗ୍ନି ବର୍ଷା। ଆଜି ଭୁବନେଶ୍ୱର ଅଞ୍ଚଳର ତାପମାତ୍ରା 34 ଡିଗ୍ରୀ ରହିବା ଆଶଙ୍କା। ରାଜ୍ୟରେ ଖରାର ପ୍ରଖରତା ରହିବ ଅଧିକ। ଟିଟିଲାଗଡ଼ରେ ସର୍ବାଧିକ 37 ଡିଗ୍ରୀ ରେକର୍ଡ।